ଏଥିରେ ହଜାର ହଜାର, 50-60 ହଜାରରୁ ଉର୍ଦ୍ଧ୍ୱ ଜନସମାଗମ ହେଇଛି ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବହୁ ନେତୃବୃନ୍ଦ ସାମିଲ ହେଇଛନ୍ତି। ଏଠି ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁବାବୁଙ୍କ ପ୍ରତି ଓଡ଼ିଶା ଲୋକଙ୍କର ଭଲ ପାଇବା, ତାଙ୍କ ପ୍ରତି ଯେଉଁ ଗଭୀର ସମ୍ମାନ, ତାହା ଅତୁଟ ଅଛି। ଯାଜପୁର ମାଟି ତାର ପ୍ରମାଣ ଦେଉଛି। ପ୍ରଣବ ପ୍ରକାଶ ଦାସ, ବବି ବାବୁଙ୍କ ନେତୃତ୍ୱରେ ଏଠି ଯେଉଁ ପ୍ରତିମୂର୍ତ୍ତି ଆଜି ସ୍ଥାପନ କରାଯାଇଛି ଏବଂ ଉନ୍ମୋଚନ କରାଯାଉଛି, ଏହା ଏକ ଉଚିତ ସମୟରେ ହେଇଛି। ବିଜୁବାବୁ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ନିର୍ବାଚନ ଜିତିବା ହାରିବା ତାଙ୍କ ପାଇଁ ବଡ଼ କଥା ନଥିଲା, ଓଡ଼ିଶା ବଡ଼ କଥା ଥିଲା। ଆଜି ଯେତେବେଳେ ଅନ୍ୟ ଏକ ଦଳ ସରକାରକୁ ଆସିଛି, ବିଜୁବାବୁଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଛନ୍ତି, ଠିକ୍ ସେହି ସମୟରେ ଓଡ଼ିଶାବାସୀ ତାଙ୍କୁ ଯଥୋଚିତ ସମ୍ମାନ ଯାଜପୁର ମାଟିରେ ଦେଉଛନ୍ତି ଏବଂ ସାରା ଓଡ଼ିଶାରେ ଦେଉଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ କହି ରଖେ, ମୁଁ ଯାଜପୁରକୁ ଯେତେବେଳେ 2000 ମସିହାରେ ଛାତ୍ର ଜନତାର ପ୍ରେସିଡେଣ୍ଟ ଥିଲି, ଆସୁଥିଲି, ମୁଁ ଏଇ ଏନ୍ ସି କଲେଜର ବିଭିନ୍ନ ହଷ୍ଟେଲ ମଧ୍ୟ ବୁଲିଥିଲି। ଝରକା କବାଟ ଠିକ୍ ନଥିଲା। କିନ୍ତୁ ଆଜି ଆସି ଯେତେବେଳେ ମୁଁ ଦେଖୁଛି, ଏଠି ଏନ୍ ସି କଲେଜ ଯେକୌଣସି ୟୁନିଭର୍ସିଟି ସମକକ୍ଷ ହେଇଛି ଏବଂ ରାସ୍ତାଘାଟ ଏତେ ବିକାଶ ହେଇଛି, ତାର ସୀମା ସରହଦ ନାହିଁ। ବିରଜା ମା ବିରଜାଙ୍କ ମନ୍ଦିର ହଉ, ବରାହ ମନ୍ଦିର ହଉ, ଷଠିପୁରଠାରେ ଶିବ ମନ୍ଦିର ହଉ, ସାଇନ୍ସ ପାର୍କ କଥା ହଉ ଏବଂ ଏଇ ଯେଉଁ ଯଯାତି କେଶରୀ ମେଡ଼ିକାଲ ଏବଂ ଏତେ ବିପୁଳ ପରିମାଣରେ ଏଠି ଉନ୍ନତିମୂଳକ କାମ ହେଇଛି, ଦେଖିଲେ ଆଖି ଖୁସି ହେଇଯାଉଛି।